नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मान को स्वागत करुची भाग्य भविष्य लाइव को। दर्शक बंधु, आपण मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची ताले स्क्रीन ने प्लास होतबा नंबर आपण हमको कॉल करंतु। कॉल करिया बेले आपण आपकर जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करते वर्तमान समय रे विवाह को लेकिन आलोचना करवाहिक दाम्पत्य सुख आपण को कमी मिल पार के बहुत आप लव म्यारेज करेंगे कि आरेंज म्यारेज आप जतक अच्छी के म्यारेज आप कहीं बहुत समय देखा जा म्यारेज अहेतुक विलंब हो जा जब आप प्रस्ताव चाहते आप पिलापाई से हिसाब से आपको प्रस्ताव मिल पार ना अहेतुक विलंब हो जाऊँ जहाँ भी प्रस्ताव आसों पाख को ठीक भाव में प्रोसेस हो पार ना प्रस्ताव भांगी जाऊँ मेंटल स्ट्रेस बढ़ी जाऊँगी आप मैरेज कर पार्टी जातक कौन जुग अच्छे क्यों ग्रह विशेषकर रोल रोचे आप विलंब विवाह लेट मेजर मैरेजर कारण कौन रोज क्यों ग्रहर अधिकार रोल रोचे से देखुं विलंबर कैरेक्टर बृहस्पति और शनि आपं जतक जी बकरी अवस्था पोषण नौ लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस जदि शनि बकरी अच्छी बृहस्पति बकरी अच्छी तहार अधिक विलंब हो जाबी आप प्रोसेस करने को चाहते ठीक भाव में प्रोसेस पड़ पार नहीं आगे जड़े कल जोड़ सहित कथा हेलो आगे कहते हैं नमस्कार आज्ञा मु ब्रह्मपुर कोन तो कोन जानिबे मु पुओ विषय जानिबे कोन तो पुओ को जन्म तारीख ओका जन्म तारीख होला 5/5/2020 5 मई 2020 हां रात्रि 8टा 7:19 आज्ञा जन्म स्थान कोन तो जन्म ब्रह्मपुर आज्ञा हेलो कौन जाने चाहती पुओं खराब रोचे तार जंघ संधि गोटे पूरा टाइप कौन जाने अच्छा अच्छा छोट पा अच्छे जेहेतु आज्ञा ठीक अच्छे आज्ञा आप देखा चाहते किसी ना कि हेल्थ इश्यू रोच पिलार जेहतु लग्न रोच विछा लग्न लग्नाधिपति मंगल आप फोर्थ हाउस प्रश्न रखुच्छी जेहतु वर्तमान समय चलती मंगल शनि अधिक नेगेटिव चलती वर्तमान समय मंगल शनि जेहतु चलती मंगल लग्नाधिपति कि फोर्थ हाउस पोजिशन रखुच्छी मंगल शनि द्वितीय द्वादश अवस्था पोजिशन रखुच्च आप हरस्कोप्रे से वर्तमान समय आकस्मिक भाव में किसी ना कि समस्या आसो आपण को किसी ना कि हेल्थ इश्यू आस जोटा कि नेगेटिव रोचे आपं 2022 डिसेंबर पर्यंत 18 डिसेंबर 2022 पर्यंत पिलापाई किसी ना कि हेल्थ इश्यू प्रत्येक समय रोच वर्तमान समय अधिका नेगेटिव होची किंतु जहाँ भी समस्या वर्तमान आसुच्छे बहुत बड़ा समस्या समाधान क्योर हो पार पा गोटे प्रतिकार करूँ वर्तमान समय प्रत्येक शनिवार दिन शिवलिंग में कंचा क्षीर चढ़ातु आप नाम गोत्र पिलार नाम गोत्र महामृत्युंजय मंत्र ओं त्र्यंबकम जजामहे सुगंधि पुष्टिवर्धन उर्वा रोग विवबंधनान मृत्युर्मुख्य महाप्रता ये मंत्र में 37 दुब मध्य पिलार नामगत चढ़ातु एवं प्रत्येक दिन सका संध्या संकट नाशन गणपति स्तोत्र पाठ करूँ प्रत्येक दिन गणेश बीज मंत्र जप करूँ ओं वक्रतुंडाय हुम फट नम प्रत्येक दिन सका संध्या पिलार माँ 37 थर जप करूँ जहाँ भी स्ट्रगल वर्तमान पिला हेल्थ को लेकिन बहुत भल हो पार बहुत भल फ्यूचर अच्छे पिलार आउ जड़े कला जोड़ सहित कथ हेलो हेलो आया कौन तो काय विषय जानिबे सर भाई के विषय रे जानिया पे जान कौन तो भाई का जन्म तारीख 25/5/2005 हां 25/5/2005 20 मई 2005 समय कौन तो गुट्टे 50 रात्र गुट्टे 50 सकाळ हेले के तारीख रहूची 21 तारीख गुट्टे 50 हां सर जन्मस्थान कहतु जन्मस्थान खलिकोट खलिकोट हाँ सर
କଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ସାର୍ ଏବେ ପ୍ଲସ୍ ଟୁ ପଢୁଛନ୍ତି, ଭଲ ପଢିବେ କି ନାହିଁ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ ନା ନାହିଁ ପଚାରିଥିଲି। ପ୍ଲସ୍ ଟୁ କ'ଣ ପଢୁଛନ୍ତି, ସାଇନ୍ସ ପଢୁଛନ୍ତି କି ଆର୍ଟ୍ସ ପଢୁଛନ୍ତି? କମର୍ସ ପଢୁଛନ୍ତି। ଆଚ୍ଛା, ଏବେ ଯୋଉ ଅଗ୍ନିବୀର ଯୋଉ ବାହାରି ନି କି ସେଇଥିପାଇଁ ସେଇ କହୁଛନ୍ତି ହଁ ମୁଁ ଏଇଥିରେ ଲାଇନ୍ ଯିବି ବୋଲି, ହେଇପାରିବ ନା ନାହିଁ? ଆଉ ଥରେ କୁହନ୍ତୁ କ'ଣ କହିଲେ? ଯୋଉ ଅଗ୍ନିବୀର ସାର୍ ବାହାରି ନି କେବେ? ଆଚ୍ଛା ଆଚ୍ଛା, ଡିଫେନ୍ସ ଲାଇନ୍ କୁ ଯିବା ପାଇଁ ଇଚ୍ଛା କରୁଛି। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି କେରିକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ, ଯାହା ବି ପଢ଼ାପଢ଼ି କରୁଛନ୍ତି, ପ୍ଲସ୍ ଟୁ ପଢୁଛନ୍ତି ବର୍ତ୍ତମାନ, କେମିତି ସକ୍ସେସ୍ ଆପଣ ପାଇପାରିବେ, କେମିତି କେରିର ଆପଣ ଗଢ଼ିପାରିବେ, ସେସବୁ ଜିନିଷକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ମୀନ ଲଗ୍ନ, ଜଳତତ୍ତ୍ୱ ଲଗ୍ନ ଆପଣଙ୍କର, ଏବଂ ନ୍ୟାୟ ନୀତି ଆଦର୍ଶର ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ ଯେହେତୁ ସେଭେନ୍ଥ ହାଉସ୍ରେ ବକ୍ରି ଅଛି, ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ପିଲାକୁ ରହିବ, ହେଲ୍ଥ ସେନ୍ସିଟିଭ୍ ରହୁଛି ପିଲା ପାଇଁ, ଏବଂ ପିଲାର ରାଶି ମଧ୍ୟ ରହୁଛି କନ୍ୟା ରାଶି, ଯେହେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି ପିଲାର 14/6, ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ଯେହେତୁ ବୁଧ କମର୍ସର କାରାଗ୍ରହ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଡିସିସନ୍ ଆପଣଙ୍କ ପାଇଁ, କମର୍ସ ଫିଲ୍ଡକୁ ଆପଣ ଯାଇଛନ୍ତି, ବହୁତ ଭଲ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ ଆପଣଙ୍କ ଜାତକରେ ଚନ୍ଦ୍ରକେତୁର ଯୋଗ ଅଛି, ଚନ୍ଦ୍ରଗ୍ରହଣ ଯୋଗ କ୍ରିଏଟ୍ ହେଉଛି, ଅଧିକା କନଫ୍ୟୁଜନର ଶିକାର ହେଉଛି ପିଲା, ଜିଦ୍ଖୋର ସ୍ୱଭାବର ମଧ୍ୟ ପିଲା ହୋଇଯାଉଛି, କଥା କଥାରେ ରାଗିଯାଉଛି, ଚିଡ଼ି ଯାଉଛି ମଧ୍ୟ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ପିଲା ପାଇଁ ନେଗେଟିଭ୍ ଅଛି, ରାହୁରେ ଶୁକ୍ର ବର୍ତ୍ତମାନ ଚାଲିଛି, ଯେହେତୁ ଶୁକ୍ର ନେଗେଟିଭ୍ ଅଛି ଆପଣଙ୍କ ଜାତକରେ, ବର୍ତ୍ତମାନ ସମୟରେ କିଛି ନା କିଛି ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ପିଲା ହୋଇଯିବ, ଯେହେତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କ ପାଇଁ। 22 ଅଗଷ୍ଟ 2022 8 ଏପ୍ରିଲ 2023 ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଘାତ ପ୍ରତିଘାତର ଶିକାର ସହିବାକୁ ପଡ଼ିବ ପିଲାକୁ, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟିଯିବ। କିନ୍ତୁ ଯାହା ବି ଡିଫେନ୍ସ ଲାଇନ୍କୁ ଇଚ୍ଛା କରୁଛି ପିଲା ଯିବା ପାଇଁ, ଡିଫେନ୍ସର କାରାଗ୍ରହ ମଙ୍ଗଳ ଆପଣଙ୍କ ହରସ୍କୋପରେ ଷ୍ଟ୍ରଙ୍ଗ୍ ଅଛି, ବହୁତ ଭଲ ଡିସିସନ୍ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। 2023 ଫେବୃଆରୀ ପରେ ପରେ 15 ଫେବୃଆରୀ 2023 ପରେ ପରେ ସର୍ଭିସ୍ର ଅପରଚୁନିଟି ମିଳିପାରିବ, କିନ୍ତୁ ପଢ଼ାପଢ଼ି ମଧ୍ୟ ଜାରି ରଖନ୍ତୁ, କାହିଁକିନା ଏଜୁକେସନ୍ କାରାଗ୍ରହ ବୃହସ୍ପତି ଏବଂ ଆପଣଙ୍କର ମେମୋରିର କାରାଗ୍ରହ ବୁଧ ଷ୍ଟ୍ରଙ୍ଗ୍ ଅଛି, ବହୁତ କମ୍ ପଡ଼ିବ କିନ୍ତୁ ଅଧିକା ମେମୋରାଇଜ୍ କରିପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ ନ୍ୟୁଟ୍ରିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଧରିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 17/12/1995। ସମୟ କୁହନ୍ତୁ। ସକାଳ 8:37। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଜାତକରେ କର୍ମ ଯୋଗ ଗଭର୍ଣ୍ଣମେଣ୍ଟରେ କି ପ୍ରାଇଭେଟରେ ଅଛି, ଆଉ ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ, ଚାକିରି କେବେ ହବ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କର ମକର ଲଗ୍ନ ରହୁଛି ଏବଂ ଲଗ୍ନାଧିପତି ଶନି ବିଳମ୍ବର କାରାଗ୍ରହ ଶନି, ଯେହେତୁ ସେକେଣ୍ଡ ହାଉସ୍ରେ କୁମ୍ଭ ରାଶିର ପୋଜିସନ୍ ରଖୁଛି, ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ଯେହେତୁ ଶନି ବିଳମ୍ବକୁ ରିପ୍ରେଜେଣ୍ଟ କରେ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବ, ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି ଡିଲେ ପ୍ରୋସେସ୍ ହେଉଛି, ବିଳମ୍ବର ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ଯାହା ବି ପାଇବେ ମେଚ୍ୟୁର୍ ପାଇବେ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ରହୁଛି ଆପଣଙ୍କୁ, କିନ୍ତୁ ସର୍ଭିସ୍ ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଲଗ୍ନାଧିପତି ଶନି ହାର୍ଡ଼ ଲେବର୍କୁ ରିପ୍ରେଜେଣ୍ଟ କରେ, ସେଥିପାଇଁ ଅଧିକା ହାର୍ଡ଼ ଲେବର୍ କରିବାକୁ ପଡ଼ିବ ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ପାଇଁ, ଯେହେତୁ ଲଗ୍ନରେ ଶୁକ୍ର ପୋଜିସନ୍ ରହୁଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି ଆପଣଙ୍କର 10th ହାଉସ୍ରେ, ସେଥିପାଇଁ ମାନସିକ ଅସ୍ଥିରତା ଅଧିକା ଅଛି, ପ୍ରପର୍ଲି ପିଲା ଫୋକସ୍ କରିପାରୁନାହିଁ ପଢ଼ାପଢ଼ିରେ, ଅଧିକା କନଫ୍ୟୁଜନ୍ର ଶିକାର ହେଉଛି, ଅଧିକା ଅସ୍ଥିର ସ୍ୱଭାବ ମଧ୍ୟ ଆସୁଛି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛି ପିଲା। ବର୍ତ୍ତମାନ ସମୟ ଯାହା ବି ଚାଲିଛି ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ବୃହସ୍ପତିରେ ମଙ୍ଗଳ, କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। 25 ନଭେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆସିପାରିବ ଆପଣଙ୍କୁ, କିନ୍ତୁ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ପରିଶ୍ରମ ହିସାବରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ
ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ କନ୍ସେନଟ୍ରେସନ ପାଇଁ କାହିଁକିନା କନ୍ସେନଟ୍ରେଟ୍ ପ୍ରପର୍ଲି କରିପାରୁନାହାନ୍ତି ପଢ଼ାପଢ଼ିରେ ପ୍ରପର୍ଲି ପଢ଼ିପାରୁନାହାନ୍ତି ମେମୋରିଜ୍ ମଧ୍ୟ କରିପାରୁନାହାନ୍ତି ବହୁତ ଭଲ ପଢ଼ିପାରିବେ ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ବ୍ଲୁ କଲର୍ ସିଲଭର୍ କଲର୍ ହ୍ୱାଇଟ୍ କଲର୍ ଏବଂ ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ନମସ୍କାର ନମସ୍କାର କୁହନ୍ତୁ ଆଜ୍ଞା କ'ଣ ଜାଣିବେ କ୍ଲିଅରଲି କୁହନ୍ତୁ ଆଚ୍ଛା କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ଛଅ ଛଅ ଉଣେଇଶହ ଚଉସ୍ତରି ସମୟ କୁହନ୍ତୁ ଦଶଟା ତିରିଶ ଜନ୍ମସ୍ଥାନ କୁହନ୍ତୁ ଆଉ ଥରେ କୁହନ୍ତୁ ଜନ୍ମସ୍ଥାନ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆଚ୍ଛା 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 ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ ଯେହେତୁ ଲଗ୍ନ ରହୁଛି ଆପଣଙ୍କର ସିଂହ ଲଗ୍ନ ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ ଏବଂ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପରେ କେତୁ ସହିତ କଞ୍ଜକ୍ସନ୍ କରୁଛି ସୂର୍ଯ୍ୟଗ୍ରହଣ ଯୋଗୁଁ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ ଏବଂ ବର୍ତ୍ତମାନ ସମୟ ଯେହେତୁ ଚାଲିଛି ରାହୁ ଦଶା ରାହୁ ଆପଣଙ୍କ ହରୋସ୍କୋପରେ ଯେହେତୁ ଫୋର୍ଥ ହାଉସ୍ରେ ପୋଷଣ ହେଉଛି ଏବଂ ବିଛା ରାଶିରେ ଏବଂ ବିଛା ରାଶିର ଡିସ୍ପୋଜିଟର୍ ମଙ୍ଗଳ ଆପଣଙ୍କ ହରୋସ୍କୋପରେ ନିଚ ଅଛି ଏବଂ ନବାଂଶରେ କେତୁ ସହିତ କଞ୍ଜକ୍ସନ୍ କରୁଛି ସେଥିପାଇଁ ଲାଇଫ୍ରେ ଅଧିକା ଆକସ୍ମିକ ଭାବରେ ଘଟଣା ଦୁର୍ଘଟଣା ଘଟିଯାଉଛି ଆପଣଙ୍କ ସହିତ ହେଲ୍ଥ ଇସ୍ୟୁ ଅଧିକା ରହୁଛି ଆପଣଙ୍କୁ ଏବଂ ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ଅଧିକା ରହୁଛି ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କୁ କିନ୍ତୁ ଯାହା ବି ଚେଞ୍ଜେସ୍ ଆସିବ ଆପଣଙ୍କ ଲାଇଫ୍ରେ 2023 ଡିସେମ୍ବର ପରେ ପରେ 11 ଡିସେମ୍ବର 2023 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ଯାହା ବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆପଣ କ୍ୟୁର୍ ହୋଇପାରିବେ ଏବଂ ଫିନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ରୋଗାନ ଶେଷା ନଭଂସି ତୃଷ୍ଣା ରୁଷ୍ଟା ତୁ କାମାନ ସକଲା ନଭିଷ୍ଟା ତୋମା ଶ୍ରୀତା ନାମ ନବିପନ୍ନ ରାଣାମ ତୋମା ଶ୍ରୀତା ହି ଆଶ୍ରୟ ତାଙ୍କ ପ୍ରୟନ୍ତି ଏ ମନ୍ତ୍ରରେ 27 ଦେବ ମଧ୍ୟ ଆପଣଙ୍କ ନାମ କଥା ଚଢ଼ାନ୍ତୁ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି ଯାହା ବି ଘଟଣା ଘଟିଛି ଆପଣଙ୍କ ସହିତ ବହୁତ ଭଲ ହୋଇପାରିବ ବହୁତ ଭଲ କ୍ୟୁର୍ ମଧ୍ୟ ଆପଣ ହୋଇପାରିବେ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ମୋର ପୁତୁର ବିଷୟରେ ଜାଣିବାକୁ ଚାହୁଁଛି ତା ପୁତୁରାର ଦୁଇଟା ଝିଅ ହେଇଗଲାଣି ଏଇଥର କେମିତି ଜନ୍ମ ତାରିଖ କୁହନ୍ତୁ ଜନ୍ମ ତାରିଖ କୁହନ୍ତୁ ଆପଣ ତାର ଜନ୍ମ ହେଲା 22/5/1982 22/5/1982 ହଁ ସମୟ କୁହନ୍ତୁ ସେଇଦିନ ରାତି 12:55 ସେଇଦିନ ସକାଳ ହେଲେ କେତେ ତାରିଖ ରହୁଛି 23 ହବ ସକାଳ ହେଲେ 23 ହବ ଜନ୍ମସ୍ଥାନ କୁହନ୍ତୁ କାକଟପୁର ପୁରୀ ଜିଲ୍ଲା କଣ ଜାଣିବାକୁ ଚାହୁଁଛନ୍ତି ଆପଣ ତାର ଦୁଇଟା ଝିଅ ହେଇଗଲାଣି ଏଥର କେମିତି ପୁଅ ହବ ଆଉ ଟିକେ ପ୍ରତିକାର କରନ୍ତୁ ଆଉ ହ୍ୟାଲୋ ହ୍ୟାଲୋ ହଁ ସନ୍ତାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ ଠିକ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣ ଯାହା ବି ପ୍ରଶ୍ନ ରଖୁଛନ୍ତି ଆପଣଙ୍କ ଜାତକରେ ଯାହା ବି ଯୁଗ ଅଛି ଆପଣଙ୍କର ସନ୍ତାନ ଯାହା ବି ହେଉଛନ୍ତି ଆପଣଙ୍କ ପାଇଁ ବହୁତ ପଜିଟିଭ କିନ୍ତୁ ଆପଣଙ୍କ ଜାତକ ଦେଖିବା ଯେହେତୁ ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପରେ 8th ହାଉସ୍ରେ ବକ୍ରି ଅଛି ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି ପ୍ରତ୍ୟେକ ସମୟରେ ଲାଇଫ୍ରେ ଆପଣ ଷ୍ଟ୍ରଗଲ୍ କରିବେ ଯାହା ବି ସନ୍ତାନ ବିଷୟରେ ଆପଣ ପ୍ରଶ୍ନ ରଖୁଛନ୍ତି 5th ହାଉସ୍କୁ ଦେଖିବା 5th ହାଉସ୍ର ଲର୍ଡ଼ ଯେହେତୁ ବୁଧ ଆପଣଙ୍କ ହରୋସ୍କୋପରେ 4th ହାଉସ୍ରେ ପୋଷଣ ରଖୁଛି
ଏବଂ ସେଭେନ୍ଥ ହାଉସ୍ ଲର୍ଡ଼ ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସ୍ରେ ପୋଷଣ ହେଉଛି, ବହୁତ ଭଲ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ଅଛି ବୃହସ୍ପତିରେ, ବୃହସ୍ପତିରେ ଚନ୍ଦ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି, ବହୁତ ଭଲ ସନ୍ତାନ ପ୍ରାପ୍ତି ହୋଇପାରିବ ଆପଣଙ୍କୁ। 2023 ମେ ପରେ ପରେ, 16 ମେ 2023 ପରେ ପରେ ବହୁତ ଭଲ ସମୟ ଅଛି, ଆପଣଙ୍କ ସନ୍ତାନ ହୋଇପାରିବେ। କିନ୍ତୁ ବର୍ତ୍ତମାନ ସମୟ ଅଧିକା ଷ୍ଟ୍ରଗଲ୍ ହେଉଛି, ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ପ୍ରତ୍ୟେକ ସମୟ ଲାଗିକି ରହୁଛି, ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ରହୁଛି। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ବର୍ତ୍ତମାନ ସମୟରେ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ମଧ୍ୟ ଆପଣ କରନ୍ତୁ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକୀ ସାକ୍ଷିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ ମସ୍ମଦ୍ ବୈରୀ ବିନାଶନମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଅଷ୍ଟଥାଇରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଲାଇଫ୍ରେ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ମ୍ୟାରେଜ୍କୁ ନେଇକି ଅଧିକା କନଫ୍ୟୁଜନ୍ର ଶିକାର ହେଉଛନ୍ତି ଆପଣ, ବିବାହକୁ ନେଇକି ଜାଣିବାକୁ ଚାହୁଁଛନ୍ତି, ବିବାହ ପାର୍ଟନର୍ ଆପଣଙ୍କୁ କେମିତି ମିଳିପାରିବେ, ବିବାହ ପରେ ଲାଇଫ୍ କେମିତି କଟିପାରିବ ଆପଣଙ୍କୁ। ଯାହା ବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ମ୍ୟାରେଜ୍ ପରେ କେତେ ସପୋର୍ଟ ଆପଣଙ୍କୁ ମିଳିପାରିବ, ଆପଣଙ୍କର ଡେଷ୍ଟିନି ଯାହା ବି ଅଛି, ଆପଣଙ୍କର ଭାଗ୍ୟ ଯାହା ବି ଅଛି, ମ୍ୟାରେଜ୍ ପରେ କେତେ ଭାଗ୍ୟ ଆପଣଙ୍କର ପଜିଟିଭ୍ ରହିବ, ଭାଗ୍ୟର ସପୋର୍ଟ କେତେ ମିଳିବ, ସେଥିପାଇଁ ଦେଖୁଛନ୍ତି, କାହିଁକିନା ଆପଣଙ୍କର ଭାଗ୍ୟ ଯାହା ବି ଅଛି, ଆପଣ ଯାହାକୁ ମ୍ୟାରେଜ୍ କରୁଛନ୍ତି, ଲାଇଫ୍ ପାର୍ଟନର୍ ଯିଏ ବି ହେବେ, ତାଙ୍କର ଯଦି ଭାଗ୍ୟାଧିପତି ଷ୍ଟ୍ରଙ୍ଗ୍ ଅଛି, 9000 ଲର୍ଡ଼ ତାଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଯଦି ତାଙ୍କୁ ମ୍ୟାରେଜ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ପରେ ଉତ୍ତରୋତ୍ତର ଉନ୍ନତି ଆପଣ କରିବେ, ବହୁତ ଭଲ ଡେଭଲପ୍ ମଧ୍ୟ ଆପଣ ହୋଇପାରିବ ଆପଣଙ୍କର, କାହିଁକିନା ଆପଣଙ୍କର ଭାଗ୍ୟାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି, ତାଙ୍କ ଭାଗ୍ୟାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି, ଯଦି ସମୟ ଚାଲିଛି ପଜିଟିଭ୍, ତାହେଲେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ ବିବାହ ପରେ। ଆଉ ଜଣେ କଲେ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୋର ହେଉଛି ଡେଟ୍ ଅଫ୍ ବାର୍ଥ ହେଉଛି 06/6/1977। 6 ସେପ୍ଟେମ୍ବର 1977। ହଁ, ସମୟ କୁହନ୍ତୁ। ଆଜ୍ଞା, ମୋର ଚାକିରି ବର୍ତ୍ତମାନ ଜବ୍ ଚାଲିଯାଇଛି। ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ଆପଣ କୁହନ୍ତୁ। 6 ସେପ୍ଟେମ୍ବର 1977 କହୁଛନ୍ତି, ସମୟ କୁହନ୍ତୁ। ରାତି ମଙ୍ଗଳବାର ରାତି 9:00। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଆସ୍କା। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍, ମୁଁ ଜବ୍ ଚାଲିଯାଇଛି ବର୍ତ୍ତମାନ ମାସେ ହେଲା। କ'ଣ ଜବ୍ କରୁଥିଲେ ଆପଣ? ମୁଁ ସିଭିଲ ଇଞ୍ଜିନିୟର ଥିଲି। ଆଚ୍ଛା, ଭୋପାଳରେ। ଆଚ୍ଛା, ପ୍ରୋଜେକ୍ଟ ସରିଲା ପରେ ବର୍ତ୍ତମାନ ଚାକିରି ପଡ଼ିଛି, ବର୍ତ୍ତମାନ କେବେ ମିଳିବ, ମୁଁ ବହୁତ ଫାଇନାନ୍ସିଆଲ ଚାକିରି ଖୋଜୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କର ଜବ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ବଢ଼ିଯାଉଛି ଆପଣଙ୍କର, କାହିଁକିନା ବର୍ତ୍ତମାନ ସମୟ ଆପଣଙ୍କର ରହୁଛି ଶନି ଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କର, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ମେଷ ଲଗ୍ନ, ଅଗ୍ନିତତ୍ଵ ଲଗ୍ନ ଆପଣଙ୍କର, ଲଗ୍ନାଧିପତି ମଙ୍ଗଳ, ଯେହେତୁ ଥାର୍ଡ଼ ହାଉସ୍ରେ, ଏଫର୍ଟ ହାଉସ୍ରେ ପରିଶ୍ରମ ସ୍ଥାନରେ ପୋଜିସନ୍ ରଖୁଛି, ଏବଂ ବୃହସ୍ପତି ଚନ୍ଦ୍ର ସହିତ ମଧ୍ୟ କଞ୍ଜକ୍ସନ୍ କରୁଛି, ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ମୃଗଶିରା ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 5/3। ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ଉପରେ 5th ହାଉସ୍ରେ ବକ୍ରି ଅଛି, ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦିତ୍ୟକୁ କ୍ରିଏଟ୍ କରୁଛି, ଅଧିକା ଅନିଷ୍ଟ ଅଛନ୍ତି ଆପଣ, ଅଧିକା ପରୋପକାର ନେଚର ମଧ୍ୟ ଆପଣଙ୍କ ଭିତରେ ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା ପ୍ରତ୍ୟେକ ସମୟରେ ଆପଣ ଚାହୁଁଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ମଧ୍ୟ ଆପଣ ସମସ୍ୟା ଭିତରକୁ ଟାଣି ହେଇକି ଆସୁଛନ୍ତି, ନିଜର ମାନସିକ ଅସ୍ଥିରତା ଅଧିକା ଆସୁଛି, ଅନ୍ୟକୁ ସହଜରେ ବିଶ୍ୱାସ ମଧ୍ୟ କରୁଛନ୍ତି, କିଛି ନା କିଛି ଡିସିସନ୍ ନେଇଛନ୍ତି ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହେଇଛି, ଆପଣଙ୍କ ଜବ୍ ପାଇଁ ନେଗେଟିଭ୍ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ସମୟ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ ଆପଣଙ୍କୁ। 26 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଅଛି, ଶନିରେ ଶୁକ୍ରରେ ବୃହସ୍ପତି ଚାଲିବାର ଅଛି ଆପଣଙ୍କର, ଯେହେତୁ ବୃହସ୍ପତି ଭାଗ୍ୟାଧିପତି ଆପଣଙ୍କର ସ୍କୋପରେ ନବାଂଶରେ ଧନୁରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂଶ ଶନିଶ୍ଚରା ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରନ୍ତୁ,
ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍କୁ ନେଇକି ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍, ବ୍ଲୁ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। 21 ନଭେମ୍ବର 1980 21 ନଭେମ୍ବର 1980 ସମୟ କୁହନ୍ତୁ। ସକାଳ 5:18 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ସାର୍ ମ୍ୟାରେଜ୍ କରିଥିଲା ତ ତାଙ୍କ ନା ୱାଇଫ୍ ନାହିଁ, ବର୍ତ୍ତମାନ କେସ୍ କରିଛି, ସେ କେସ୍ଟା ଚାଲୁଛି। ଆଚ୍ଛା, ହେଇନି, ଡିଭୋର୍ସ ହେଇପାରିବ ନା ନାହିଁ? ଆଚ୍ଛା, ମ୍ୟାରେଜ୍ ସାର୍ ଅଛି ନା ନାହିଁ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ପ୍ରଶ୍ନ ରଖୁଛନ୍ତି, ବିଶେଷ କରି ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ମ୍ୟାରେଜ୍ ଲାଇଫ୍ରେ ଅଧିକା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ବର୍ତ୍ତମାନ ସମୟରେ। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ର। ଯେହେତୁ ଲଗ୍ନରେ ପୋଷଣ ହେଉଛି, ବହୁ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଲଗ୍ନ, ବହୁ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ଡିସିସନ୍। କିନ୍ତୁ ଆପଣଙ୍କ ରାଶି ରହୁଛି ଯେହେତୁ ମେଷ ରାଶି, ଭରଣୀ ନକ୍ଷତ୍ର ମେଷ ରାଶି 2/1। ଯେହେତୁ ମେଷ ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ଉପରେ ଥାର୍ଡ ହାଉସ୍ରେ ପୋଷଣ ରଖୁଛି ଏବଂ 7th ହାଉସ୍ ଯେହେତୁ ମ୍ୟାରେଜ୍ ହାଉସ୍, ମ୍ୟାରେଜ୍କୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ମ୍ୟାରେଜ୍ ଲାଇଫ୍କୁ ନେଇକି 7th ହାଉସ୍ର ଲର୍ଡ ମଙ୍ଗଳ ଉପରେ ଶନିର ପ୍ରଭାବ ରହୁଛି। ମଙ୍ଗଳ ମଧ୍ୟ ପାପକର୍ତ୍ତୀରେ ଯୋଗ ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ମନମୁଟାପ ଲାଗିକି ରହୁଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ। ଅଧିକା ଅସ୍ଥିରତା ମଧ୍ୟ ଆସୁଛି, ଯେହେତୁ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ସୂର୍ଯ୍ୟ ଉପରେ, ଅଧିକା ଷ୍ଟ୍ରଗଲ୍ ହେଉଛି ମ୍ୟାରେଜ୍ ଲାଇଫ୍ରେ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଡିଭୋର୍ସ ମଧ୍ୟ ହେବ ଆପଣଙ୍କର। ବର୍ତ୍ତମାନ ସମୟ ଚାଲିଛି ରାହୁରେ, ବୃହସ୍ପତିରେ ଶୁକ୍ର ଚାଲିଛି, କିନ୍ତୁ ଆଗକୁ ସମୟ ଆସୁଛି ଡିଭୋର୍ସ ପାଇଁ ପ୍ରୋସେସ୍ ହୋଇପାରିବ ଆପଣଙ୍କର। 8 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଅଛି। ଯାହା ବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଡିଭୋର୍ସ ପାଇଁ ପ୍ରୋସେସ୍ ଆପଣ କରିପାରିବେ, କାହିଁକିନା ମ୍ୟାରେଜ୍ ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କର, ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, କାହିଁକିନା ମ୍ୟାରେଜ୍ର କାରକର ଶୁକ୍ର ପାପକର୍ତ୍ତରୀ ଯୋଗରେ ଅଛି ଏବଂ ମ୍ୟାରେଜ୍ ହାଉସ୍ର ଲର୍ଡ଼ ମଙ୍ଗଳ ମଧ୍ୟ ପାପକର୍ତ୍ତରୀ ଯୋଗରେ ଅଛି, ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ସୁଖ ଶାନ୍ତି ନାହିଁ। ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ଶନି ସହିତ ଯୁକ୍ତ ଅଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ଚାଲିଛି ରାହୁରେ ବୃହସ୍ପତି, କିନ୍ତୁ କିଛି ନା କିଛି ଆପଣଙ୍କୁ ଚେଞ୍ଜେସ୍ ଆସିବ। ଯାହା ବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ୟା ଆସୁଛି, ସମସ୍ୟାର ସମାଧାନ ହୋଇପାରିବ 2022 ନଭେମ୍ବର ପରେ ପରେ, 2 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସିବ, ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ସପ୍ତସତୀ ଚଣ୍ଡୀରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ଲାଇଫ୍କୁ ନେଇକି, ବହୁତ ଭଲ ହୋଇପାରିବ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ରେ ଯାହା ବି ଚାହୁଁଛନ୍ତି ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବିବାହକୁ ନେଇକି, ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି। ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି କଟିପାରିବ, କାହିଁକିନା ବହୁ ସମୟରେ ସମାଜରେ କିଛି ନା କିଛି ସମସ୍ୟା ଦେଖାଯାଉଛି ମ୍ୟାରେଜ୍ ଲାଇଫ୍କୁ ନେଇକି। ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, କମ୍ଫର୍ଟେବିଲିଟି ଆସିପାରୁନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ ଆସୁଛି ଏବଂ କିଛି ନା କିଛି ସମସ୍ୟା ମଧ୍ୟ ଆସିଯାଉଛି। ସେଥିପାଇଁ ଆପଣ ଯାହା ବି ମ୍ୟାରେଜ୍ କରୁଛନ୍ତି, ଯାହା ବି ଲାଇଫ୍ ପାର୍ଟନର୍ ଚଏସ୍ କରୁଛନ୍ତି, ଆପଣଙ୍କ ପାଇଁ କେତେ ସୁଇଟେବଲ, କାହିଁକିନା ବହୁ ସମୟରେ ଦେଖାଯାଉଛି କିଛି ନା କିଛି ମାନସିକ ଅସ୍ଥିରତା ଯୋଗୁଁ ଆପଣ ନିଜେ ହିଁ ଚଏସ୍ କରୁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର୍କୁ, ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସୁଛି ଏବଂ ଆପଣଙ୍କୁ ପ୍ରତ୍ୟେକ ସମୟରେ ସପୋର୍ଟ କରୁନାହାନ୍ତି ଆପଣଙ୍କର ଲାଇଫ୍ ପାର୍ଟନର୍। ସେଥିପାଇଁ ଜାତକରେ କ'ଣ ଯୋଗ ଅଛି ଦେଖନ୍ତୁ, ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ବିବାହର କାରକଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ, ସ୍ପାଉସ୍ର କାରକଗ୍ରହ ଶୁକ୍ର, ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ, ଆପଣ କନ୍ଫର୍ମ ହୋଇପାରିବେ। ଯେ ବି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବେ ଆପଣଙ୍କ ପାଇଁ ବହୁତ ଭଲ ରହିବେ, ପ୍ରତ୍ୟେକ ସମୟରେ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ବୃହସ୍ପତି ମଧ୍ୟ ଦେଖନ୍ତୁ, ବୃହସ୍ପତି ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ବୃହସ୍ପତି ମ୍ୟାରେଜ୍ ଲାଇଫ୍ ପାଇଁ ଆଶୀର୍ବାଦର ଗ୍ରହ,
ଯଦି ବୃହସ୍ପତି ଆପଣଙ୍କ ଜାତକରେ ଲଗ୍ନ ଉପରେ ସେଭେନ୍ଥ ହାଉସ୍ ଉପରେ ସେଭେନ୍ଥ ହାଉସ୍ ଲର୍ଡ଼ ଉପରେ ଯଦି ପୋଜିସନ୍ ରଖୁଛି ଦୃଷ୍ଟି ରଖୁଛି ତାହେଲେ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ହୋଇପାରିବ, ବହୁତ ଭଲ ଆଶୀର୍ବାଦ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଲାଇଫ୍ ପାର୍ଟନର୍ ମଧ୍ୟ ଆପଣ ପାଇପାରିବେ। କିନ୍ତୁ ସେଭେନ୍ଥ ହାଉସ୍ରେ ଯଦି ଅଧିକା ପାପ ପ୍ରଭାବ ରହୁଛି, ଲଗ୍ନ ଉପରେ ଯଦି ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି, ମଙ୍ଗଳ ଶନି ରାହୁ କେତୁ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଯାହା ବି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବେ, ରଙ୍ଗ ଲାଇଫ୍ ପାର୍ଟନର୍ ମିଳିବେ, ତାଙ୍କର ସ୍ୱଭାବ, ତାଙ୍କର ଆଟିଚ୍ୟୁଡ଼, ତାଙ୍କର ଚରିତ୍ର ଆପଣଙ୍କ ସହିତ ମ୍ୟାଚ୍ କରିପାରିବ ନାହିଁ ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଦେଖାଦେବ। ଆପଣ ଯାହା ବି ଚିନ୍ତା କରୁଛନ୍ତି ଲାଇଫ୍ ପାର୍ଟନର୍ ବିପରୀତ ଚିନ୍ତା କରିବେ ଏବଂ ସମସ୍ୟା ଆସିବ, ମନମୋଟା ମତାନ୍ତର ମନାନ୍ତର ଲାଗିକି ରହିବ। ସେଥିପାଇଁ ଦେଖନ୍ତୁ ଆପଣ ଯାହା ବି ମ୍ୟାଚିଂ କରୁଛନ୍ତି, ଆପଣଙ୍କ ପାଖକୁ ପ୍ରସ୍ତାବ ଆସୁଛି ମ୍ୟାଚିଂ କରୁଛନ୍ତି, କାହିଁକିନା ବହୁତ ସମୟରେ ଦେଖାଯାଉଛି ମ୍ୟାଚିଂରେ ଅଧିକା ପଏଣ୍ଟ ଆସିଯାଉଛି, ଆପଣ କନଫର୍ମ ହୋଇଯାଉଛନ୍ତି, ବହୁତ ଭଲ ଅଛି କମ୍ଫର୍ଟେବିଲିଟି, ବହୁତ ଭଲ ମ୍ୟାଚିଂ ଆସୁଛି, ଆପଣ ମ୍ୟାରେଜ୍ ପାଇଁ ଷ୍ଟେପ୍ ନେଉଛନ୍ତି। କିନ୍ତୁ ମ୍ୟାଚିଂ ପରେ ମଧ୍ୟ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି, ଲଗ୍ନ କେମିତି ଅଛି, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଆପଣଙ୍କର ଲଗ୍ନ ଯାହା ବି ଅଛି ତାଙ୍କର ଲଗ୍ନ ଯାହା ସହିତ ମ୍ୟାଚିଂ କରିଛନ୍ତି, କେତେ ମ୍ୟାଚିଂ ହେଉଛି ଲଗ୍ନ ସହିତ ଲଗ୍ନର, ସ୍ୱଭାବ ସହିତ ସ୍ୱଭାବର, ଏସବୁ ଜିନିଷକୁ ବିଶେଷ ଭାବରେ ଦେଖନ୍ତୁ। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ମ୍ୟାରେଜ୍ ପାଇଁ କେଉଁ କେଉଁ ଜିନିଷକୁ ବିଶେଷ ଭାବରେ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର ଲାଇଫ୍ରେ କେମିତି ମ୍ୟାରେଜ୍ ଲାଇଫ୍ କେମିତି ରହିବ, ମ୍ୟାରେଜ୍ ଲାଇଫ୍ କେମିତି କଟିପାରିବ, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।